ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଓଡ଼ିଆ ବୋଉ ପୂର୍ଣ୍ଣିମା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣମାନଙ୍କୁ ଆଜି ପଣସ କଠା ତରକାରୀ ବନେଇକି ଦେଖେଇବି। ଏହାର ଟେଷ୍ଟ ପୁରା ଚିକେନ୍ ମଟନ୍ ପରି ଲାଗିବ। ଆପଣମାନେ ମୋ ପରି ଥରେ ବନେଇ ଖାଆନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ମୋଟିଭେଟ୍ ହେବି ଆଉ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଦେଖନ୍ତୁ, ମୁଁ ପଣସ କଠା ଆଳୁ ତରକାରୀ ବନେଇବା ପାଇଁ ପଣସ କଠା ଆଳୁ କାଟି ନେଇଛି, ପିଆଜକୁ ଚପ୍ କରି ନେଇଛି, ଏବେ ଟମାଟୋ କାଟି ନେଇଛି। ଏବେ ଆମେ ମସଲା ପାଇଁ ଅଦା, ରସୁଣ, ପିଆଜର ଆଉ ଜିରାର ପେଷ୍ଟ ବନେଇ ନେବା। ପେଷ୍ଟ, ଫାଇନ୍ ପେଷ୍ଟ ବନିଯାଇଛି। ଏବେ ଆମେ ଗୋଟେ ପ୍ୟାନ୍ରେ ତେଲ ଆଉ ଜିରା ଫୁଟେଇ ଆମେ ପଣସ କଠା ଆଳୁକୁ ହଳଦୀ ଲୁଣ ଦେଇ ଭାଜି ନେବା। ଆପଣ ଚାହିଁଲେ ଆକୁ ଛାଣି ପାରିବେ। ଆକୁ ଦେଖନ୍ତୁ, ମୁଁ ଭଲସେ ଫ୍ରାଏ କରିଦେଇଛି। ଫ୍ରାଏ ହେଲା ପରେ ଗୋଟେ ପ୍ୟାନ୍ ନେଇକି ଆମେ ତେଲ ଆଉ ଜିରା ଫୁଟେଇକି ଚିନି ଦେଇ ଆମେ ପିଆଜକୁ ଭାଜିବା। ପିଆଜକୁ ଟିକେ ଭାଜିବା ପାଇଁ ଟିକେ ଲୁଣ ଏଠି ମୁଁ ଆଡ଼୍ କରିଛି। ତାପରେ ମୁଁ ଏଠି ଟମାଟୋ ଆଡ଼୍ କରିକି କିଛି ସମୟ ଫ୍ରାଏ କରିଛି। ଫ୍ରାଏ ହେଲା ପରେ ମୁଁ ମସଲା ଏଠି ଆଡ଼୍ କରିଦେଇଛି। ମସଲା ଟିକେ ଫ୍ରାଏ ହେଲା ପରେ ହଳଦୀ ପାଉଡ଼ର ଆଡ଼୍ କରିଦେଇଛି। ହଳଦୀ ପାଉଡ଼ର ଆଡ଼୍ କଲା ପରେ କିଛି ସମୟ ଭାଜିଲା ପରେ ମୁଁ ଏଠି କରି ମସଲା ଆଡ଼୍ କରିଛି। କରି ମସଲାକୁ ଟିକେ ଭାଜିଲା ପରେ ଏଠି ମୁଁ ପଣସ କଠା ଆଳୁକୁ ଭାଜିକି ରଖିଥିଲି, ତାକୁ ମୁଁ ଏବେ କଷିବା ପାଇଁ ଦେଇଦେଇଛି। ଏବେ ଲୋ ଫ୍ଲେମ୍ରେ ମୁଁ ଘୋଡ଼େଇ ଘୋଡ଼େଇକି କଷିବା। କଷିଲା ପରେ ମୁଁ ସେଥିରେ କିଛି ପାଣି ଦେଇଛି। ଦେଖନ୍ତୁ, ଏବେଠାରୁ ବି ଲୁକ୍ କେମିତି ମଟନ୍ ପରି ଦେଖାଯାଉଛି। ଏଥିରେ ମୁଁ କସ୍ତୁରୀ ମେଥି ଆଡ଼୍ କରିଛି। ଗରମ ମସଲା ବି ଆଡ଼୍ କରିଥିଲି, ମୁଁ ସ୍କିପ୍ କରି ଦେଖେଇ ପାରିନି। ଏଠି ପାଣି ଦେଇଦେଇଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ମୋର ପଣସ କଠା ଆଳୁ ତରକାରୀ। ବାଏ।